ଦର୍ଶକ ବନ୍ଧୁ ଆପଣମାନେ ତ ସମସ୍ତେ ଗତକାଲିର ଖବର ସମ୍ପର୍କରେ ବେଶ୍ ଭଲ ଭାବରେ ଜାଣିଥିବେ ଗିରଫ ହୋଇଥିଲେ ଏମ୍ ସୁମନ କୁମାର ଆପଣମାନେ ତ ସମସ୍ତେ ଏ ଖବରଟିକୁ ବେଶ୍ ଭଲ ଭାବରେ ଜାଣିଥିବେ ରାଜଧାନୀରେ ଲଭ୍ ସେକ୍ସ ଧକ୍କା ଏମ୍ ସୁମନ କୁମାର ଗିରଫ ହୋଇଥିଲେ ଅଭିନେତା ଏମ୍ ସୁମନ କୁମାର ଯିଏକି ଏକ ଯୁବତୀଙ୍କ ସହିତ ପାଖାପାଖି ଦୁଇ ବର୍ଷ ଧରି ସମ୍ପର୍କ ରହିଥିଲେ ପ୍ରେମ ସମ୍ପର୍କ ରହିଥିଲେ ଲିଭିଂରେ ରହିଥିଲେ ଏବଂ ଦୁଇ ବର୍ଷ ପରେ ଯେତେବେଳେ ଯୁବତୀ ଜଣକ ତାଙ୍କୁ ବିବାହ କରିବା ପାଇଁ କହିଥିଲେ ସେତେବେଳେ ସୁମନ ତାଙ୍କଠୁ ଦୂରେଇବାକୁ ଚେଷ୍ଟା କରିଥିଲେ ଏବଂ ଏ ସମ୍ପର୍କରେ ଯୁବ ଜଣକ ପହଳା ଥାନାରେ ସୁମନଙ୍କ ନାଁରେ ଅଭିଯୋଗ କରିଥିଲେ ଆପଣ ମଧ୍ୟ ଏ ସମ୍ପର୍କରେ ଗତକାଲିର ଭିଡ଼ିଓରୁ ନିଶ୍ଚିତ ଭାବରେ ଜାଣିଥିବେ ଗତକାଲି ଗିରଫ ହୋଇଥିଲେ ଅଭିନେତା ଏମ୍ ସୁମନ କୁମାର ତାଙ୍କୁ ଆପଣମାନେ ମିଲନ୍ ଭାବରେ ସାହି ଭାବରେ କୁଆଁରୀ ଭୋଉ ସିରିଏଲରେ ଏବଂ ବର୍ତ୍ତମାନ ସମୟରେ ପ୍ରସାରିତ ହେଉଥିବା ସର୍ବଜିତ ଅନୁ ସିରିଏଲ୍ରେ ଲିଡ଼୍ ଆକ୍ଟର ଭାବରେ ବେଶ୍ ଭଲ ଭାବେ ଜାଣିଥିବେ ଆପଣମାନେ ମଧ୍ୟ ପ୍ରତ୍ୟେକ ସମୟରେ ସୁମନଙ୍କର ଆକ୍ଟିଂକୁ ମଧ୍ୟ ବେଶ୍ ଭଲ ପାଆନ୍ତି ହେଲେ ବର୍ତ୍ତମାନ ସମୟରେ ଯାହା ବଡ଼ ଖବର ରହିଛି ପ୍ରତାରଣାର ଅଭିଯୋଗରେ ଗିରଫ ହେଲେ ଏମ୍ ସୁମନ କୁମାର ତେବେ ଗିରଫ ହେବା ପରେ କିଛି ବି ସୁମନ ନିଜେ ମତାମତ ରଖିନାହାନ୍ତି ଗଣମାଧ୍ୟମ ଜରିଆରେ କିନ୍ତୁ ଯାହା ସୂଚନା ରହିଛି ପାଖାପାଖି ଦୁଇ ବର୍ଷ ଧରି ପ୍ରେମିକାଙ୍କ ସହିତ ଲିଭିଂରେ ରହିବା ପରେ ତାଙ୍କଠୁ ଦୂରେଇବାକୁ ଚେଷ୍ଟା କରିଥିଲେ যুৱতীজনক এফ আই আৰ মুবক পাখা পাখি দুই বৰ্ষক ৰ কিন্তু বৰ্তমান সময়তে ব্লক কৰি দেখিছা দূৰৈ অল্য কোনো যুৱতী সৈতে সম্পৰ্ক ৰখিব আৰম্ভ কৰিছিল পূৰ্ৱৰু সুমন তুমি বাহিৰে কথা আহিলে হেলে বৰ্তমান সময়ত তেওঁ দূৰৈব চেষ্টা কৰিমিম নাংঘাতিক অভিযোগ আনি যুৱতী জ ત્યારે આગામી સમયે એ કેસર મોડો કેવું આડે જાવ છે નિશ્ચિત ભાવ માને આમરે ચેનાલ માધ્યમને જાણવા પાજે સિપી આણ સહિત જોડી